ପୋଖରୀକୁ ନେଇ ମହିଳା ସମିତି ଗ୍ରୁପ୍ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ବିବାଦ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ କୁଲେଇ ପଞ୍ଚାୟତର ମାନସିଂହପୁର ଗ୍ରାମରେ ଏକ ପୋଖରୀକୁ ନେଇ ମହିଳା ସମିତି ଗ୍ରୁପ୍ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ବିବାଦ ଦେଖିବାକୁ ମିଳିଛି। ପ୍ରତିବର୍ଷ ଡେଙ୍ଗୁର ମାଧ୍ୟମରେ କୁଲେଇ ଗ୍ରାମ ପଞ୍ଚାୟତ ପକ୍ଷରୁ ପୋଖରୀ ନିଲାମ ପାଇଁ ଏକ ବିଜ୍ଞପ୍ତି ପ୍ରକାଶିତ ହେଉଥିଲା। କିନ୍ତୁ ଏବର୍ଷ ପଞ୍ଚାୟତ ପକ୍ଷରୁ ସେପରି କିଛି ନ ହୋଇ ଏକ ନୋଟିସ୍ ଜାରି କରାଯାଇଥିଲା। କୁଲେଇ ପଞ୍ଚାୟତର ସରପଞ୍ଚ ପ୍ରସନ୍ନ ପ୍ରଧାନ କହିବା ମୁତାବକ, ପୋଖରୀ ନିଲାମ ପାଇଁ ନୋଟିସ୍ ଜାରି ହେବାର 3 ମାସ ବିତି ଯାଇଥିଲେ ସୁଦ୍ଧା କୌଣସି ମହିଳା ସମିତି ଗ୍ରୁପ୍ କିମ୍ବା କୌଣସି ଗ୍ରାମବାସୀ ପୋଖରୀ ନିଲାମ ନେବା ପାଇଁ ଆସିନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏକ ମହିଳା ସମିତି, ଯାହାର ନାମ ଡେଙ୍ଗେଇଚୁଣି ମହିଳା ଗ୍ରୁପ୍ କ, ଯାଇ ପୋଖରୀକୁ ନିଲାମରେ ନେଇଥିଲେ। ଅପରପକ୍ଷରେ ମାନସିଂହପୁର ଗ୍ରାମର ସମସ୍ତ ଗ୍ରାମବାସୀ କହିବା ଅନୁଯାୟୀ, ବିନା ଡେଙ୍ଗୁରାରେ କେବଳ ନୋଟିସ୍ ମାଧ୍ୟମରେ କେମିତି ପୋଖରୀକୁ ନିଲାମ କରି ଦିଆଗଲା, ତାହା ଆମେ ଜାଣିନାହୁଁ ଏବଂ ଏ ବିଷୟରେ ପ୍ରତିବାଦ କରିବାରୁ ଆମ କଥା ଜମା ଶୁଣାଗଲା ନାହିଁ। ସେପଟେ ଡେଙ୍ଗେଇଚୁଣି ମହିଳା ଗ୍ରୁପର ସଦସ୍ୟମାନେ କହିଛନ୍ତି ଯେ ଆମକୁ ଗ୍ରାମବାସୀ ମାଡ଼ ମାରିବା ସହିତ କଙ୍ଗାରୁ କୋର୍ଟ ବସାଇ ଗ୍ରାମର ସାତ ପରିବାରଙ୍କୁ ସାମାଜିକ ବାସନ୍ଦ କରି ନିଆଁ ପାଣି ବନ୍ଦ କରିବା ସହିତ ଏବଂ ମନ୍ଦିର, ପାଣି, ସ୍କୁଲ ଆଦି ବିଭିନ୍ନ ସ୍ଥାନରୁ ବଞ୍ଚିତ ରଖିଛନ୍ତି। କିନ୍ତୁ ଏହି ବିଷୟକୁ ନେଇ ଉଭୟ ପକ୍ଷ ଥାନାର ଦ୍ୱାରସ୍ଥ ହୋଇଥିବା ସୂଚନା ରହିଛି। ଏବେ ଦେଖିବାକୁ ବାକି ରହିଲା, ପୋଲିସ ପ୍ରଶାସନ ଏବଂ ସ୍ଥାନୀୟ ସରପଞ୍ଚ ନେତୃତ୍ୱରେ କେବେ ଏହି ସମସ୍ୟାର ସମାଧାନ ହେଉଛି। ମାନସିଂହପୁର, ଲିଲି ସୁବୁଧି, ମାନସିଂହପୁର ପଞ୍ଚାୟତ, କୁଲେଇ। ସମସ୍ୟା, 2 ମାସ 3 ମାସ ପୂର୍ବରୁ ନୋଟିସ୍ ମାରିଥିଲେ ସରପଞ୍ଚ ମାଛ ଚାଷ ଉପରକୁ ନେଇକି। 2 ମାସ ଶେଷ ହେଲା ପରେ 2 ଦିନ ଥିଲା। ଆମ ମା ଡେଙ୍ଗେଇଶୁଣି ଏ ଗ୍ରୁପ ଏସ୍ଏଚଜି ଆମେ ପକେଇଲୁ। ମୁଁ ପ୍ରେସିଡେଣ୍ଟ ଅଛି, ଲିଲି ସୁବୁଧି। ତାପରେ ଯେମିତି ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ହିସାବରେ କାଗଜପତ୍ର ଠିକ ହେଲା, ଆମେ ଠିକ ଆପ୍ରୁଭାଲ ହେଲା ପରେ ମାଛ ଛାଡ଼ିଲୁ। ମାଛ ଛାଡ଼ିକି ଆସିଲା ପରେ ଆମର ପାଞ୍ଚ ଛଅ ଜଣ ପୁଅ ପିଲା, ସଞ୍ଜୟ ବେହେରା, ଭାଗି ଜେନା, ଦଣ୍ଡପାଣି ଦଳେଇ, ଦାଶରଥି ବରାଳ, ତାପରେ ଚିତ୍ତ ଜେନା, ସନିଆ ଦଳେଇ, ଏ ଚାରି ପାଞ୍ଚ ଛଅ ଜଣ ଆମକୁ ଗାଳି ଗୁଲଜ କରିକି, କିଏ କହିଲା ଏଇଠି ମାଛ ଛାଡ଼ିବା ପାଇଁ? ତମେ ମାଛ ଏଠି ଛାଡ଼ି ପାରିବନି, ଆମକୁ ପଚାରିକି ମାଛ ଛାଡ଼ିଥାନ୍ତ। ଆମେ କହିଲୁ, ତମକୁ କାହିଁ ପଚାରିବୁ? ଯେହେତୁ ପଞ୍ଚାୟତ ଅଣ୍ଡରରେ ଅଛି, ଆମେ ସରପଞ୍ଚଙ୍କଠୁ ଆଉ ପଞ୍ଚାୟତ ଅଫିସରଠୁ ଲିଜ୍ ନେଇକି ଆସିଲୁ। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ତ 3 ମାସ ଆଗରୁ, 2 ମାସ ଆଗରୁ ନୋଟିସ୍ ମରା ହେଲା ଯେ କେହି ପକେଇଲନି, ଆମର କ'ଣ ଭୁଲ ହେଲା? ଯଦି ବି କିଛି ଭୁଲ ହେଇଛି, ଆସ ସମାଧାନ କରିବା। ନା, ତମକୁ ସମାଧାନ କରାହବନି, ତମେ ଗାଁରୁ ଏକଘରିଆ ହବ। ଯଦି ତମକୁ କିଏ କଥା କହିବ, ତା ଗୋଡ଼ ହାତ ହାଣିଦେବୁ ଆଉ 40,000 ଜୋରିମନା ଦେବୁ। ହେଇଥିଲା ଏଇ ମାଛ ଚାଷକୁ ନେଇକି। ଏଇଟା କହିଲେ, ତାପରେ ଆମେ ଚୁପଚାପ ରହିଗଲୁ। ତାର ଆଉ 8 ଦିନ ପରେ ମନ୍ଦିରରେ ଦୀପ ଲଗାଉଥିଲେ। କାର୍ତ୍ତିକ ମାସ ହେଇଥିଲା। ଆମର ବି ଦୀପ ଲଗେଇବା ପାଇଁ ସବୁ ଯାଇଥିଲେ। ଆମର ମନୋରମା ସେଠିକି ମାନେ ବହୁତ ଜୋରରେ ମାନେ ସେ ମନ୍ଦିର ଭିତରକୁ ଯିବା ପାଇଁ ଯେମିତି ବାହାରିଲେ, ତାଙ୍କୁ କହିଲେ, ହେଲେ ଧୋବଣୀ, ତୁ ଏଇ ମନ୍ଦିରରେ ପଶି ପାରିବୁନି। ତାପରେ ସିଏ କହିଲେ, ମୁଁ ମନ୍ଦିରକୁ ଆସିଛି ମାନେ ମୁଁ ତ ସବୁବେଳେ ଦୀପ ଲଗାଉଥିଲି, ଆଜି କଣ ମନ୍ଦିରକୁ ପଶି ପାରିବିନି? ମୁଁ ଆଜି ହିଁ ଦୀପ ଲଗେଇକି ଯିବି ତ। ମୁଁ ତ ସବୁବେଳେ, ମୁଁ ଯେହେତୁ 30 ବର୍ଷ ହେଲା ଗାଁରେ ମିଶିଛି, ଗାଁର ମାନେ ମେମ୍ବର ଜଣେ, ମୁଁ କାହିଁକି ଗାଁ ଦୀପ ଲଗେଇ? ମା ତମର ଯେମିତି ମୋର ସେମିତି, ମୁଁ ଦୀପ ଲଗେଇବି। ତାପରେ ଦୀପ ଲଗେଇବା ପାଇଁ ଦେଲେନି ତାଙ୍କୁ। ସେଇ ପାଞ୍ଚ ସାତ ଜଣ, ଯେତିକି ଜଣ, ନଅ ଜଣ ମଣିଷ ପୁରା, ଗାଁରେ ତ ବହୁତ ଲୋକ ଥିଲେ, କିନ୍ତୁ ସେଇ ନଅ ଜଣ ବହୁତ ବାଡ଼ିଆ ବାଡ଼ି କରିବା ପରେ ସେ ବିକଳିଆ ହେଇକି ସବିତା ପ୍ରଧାନକୁ କହିଲେ ଫୋନ କରିବା ପାଇଁ। ତାପରେ ମୁଁ ଦୌଡ଼ିକି ଗଲି, ଆମର ସବୁ ଗ୍ରୁପ ଗଲୁ। ଗଲା ବେଳକୁ ତାଙ୍କୁ ବାଡ଼ଉଛନ୍ତି। ତାଙ୍କୁ ଫାଣ୍ଡି ଅଫିସର 2 ଜଣ ଅଛନ୍ତି, ସେଥିରୁ ସିଏ ବି ନିଜେ ଉଦ୍ଧାର କଲେ। ମୋ ପାଖେ ବି ଭିଡ଼ିଓ ଅଛି। ସିଏ ଉଦ୍ଧାର କଲେ। ତାପରେ ମୁଁ ତାଙ୍କୁ ଯେମିତି ଛଡ଼ାଛଡ଼ି କଲି, ମୋତେ ବି ବାଡ଼ିଆ ବାଡ଼ି କଲେ। ମୋ ଚେନ୍ ବି ଛଡ଼େଇକି ନେଇ ଯାଇଛନ୍ତି ସେଇ ଗହଳିରେ। ତାପରେ ଯାଇକି ପୋଲିସରେ ଆମେ ବାଣପୁର ଥାନାରେ ରାତି 12ଟା 11ଟା ହେଇଥିବ, ସବୁ ଯାକ କାନ୍ଦି ବୋବେଇକି ଗଲୁ, କେସ୍ ରେଜିଷ୍ଟ୍ରେସନ କଲୁ 5 ତାରିଖରେ କେସ୍ ଆଜ୍ଞା ହେରି। ମୋ ନାମ ନୀଳମାଧବ ଜେନା। ମୁଁ କୁଲେଇ ପଞ୍ଚାୟତର ବାସିନ୍ଦା। ମୋ ଗାଁ ନାମ ହେଉଛି ମାନସିଂହପୁର। ମୁଁ ଦେଢ଼ ମାସ ହେଲାଣି ଏଇ ପ୍ରୋବ୍ଲେମର ଆମର ଆଜି ପର୍ଯ୍ୟନ୍ତ ବି କିଛି ସମାଧାନ ହେଇପାରିଲାନି। ଆମେ ସରକାର ସ୍ତରରେ ଉପଜିଲ୍ଲାପାଳଙ୍କ ପାଖକୁ ଯାଇଥିଲୁ, ମତ୍ସ୍ୟ ଅଧିକାରୀଙ୍କ ପାଖକୁ ଯାଇଥିଲୁ, ଆମର ପ୍ରାଥମିକ ଭାବେ ବିଡ଼ିଓଙ୍କ ପାଖକୁ ମଧ୍ୟ ଯାଇଥିଲୁ। କିନ୍ତୁ ଏ ପର୍ଯ୍ୟନ୍ତ ଆମକୁ କୌଣସି ପ୍ରକାର କିଛି ସରକାରୀ ସହାୟତା ଦିଆଗଲା ନାହିଁ ବା ଆମର ଅସୁବିଧାକୁ କୌଣସି କର୍ଣ୍ଣପାତ କରାଗଲାନି କହିଲେ ଚଳେ ବୋଧହୁଏ। ବିଶେଷ କରି ଏବେ ତ ସ୍କୁଲ କଥା ବନ୍ଦ ଅଛି, ଆପଣ ଜାଣିଥିବେ କରୋନା ପରିସ୍ଥିତି ଯୋଗୁଁ। ଗାଁ ଗହଳି ଯଦି କିଛି ଟ୍ୟୁସନ୍ ଚାଲିଛି ଚାଲିଛି। ଆଉ ମୁଁ ତ ଜାଣିବାରେ ବୋଧ ହୁଏ ଆମ ଗାଁରେ ସେମିତି ଟ୍ୟୁସନ୍ ପତ୍ର ହୁଏନି। ମୋ ପିଲାମାନେ ବି ଯାଆନ୍ତି ଗମ୍ଭାରମୁଣ୍ଡାକୁ ପାଠ ପଢ଼ି ଆସିବାକୁ। ଆଉ ମନ୍ଦିର ଆମର ଖୋଲା ଅଛି, ଆପଣ ମଧ୍ୟ ଯାଇପାରିବେ। ଯେ ସମସ୍ତଙ୍କ ପାଇଁ ମନ୍ଦିର ଖୋଲା ଅଛି ଏଯାବତ। ଏବେ ମଧ୍ୟ ଆପଣ ଯଦି ଯାଇକି ଦେଖିପାରିବେ ମଧ୍ୟ ଦେଖିପାରିବେ, ମନ୍ଦିର କାହାକୁ ବନ୍ଦ କରାଯାଇ ନାହିଁ। ଆମ ଗାଁରେ ଖାଲି ସିଏ ବୋଲି ନୁହନ୍ତି, ଆମ ଗାଁରେ ଆହୁରି ମଧ୍ୟ SC ST ଲୋକ ଅଛନ୍ତି, ଯେଉଁମାନେ ଆମ ସାଥିରେ ଭାଇଚାରା ଭାବେ ରହୁଛନ୍ତି ମଧ୍ୟ ଏଯାବତ ରୂପେ। ନିଶ୍ଚିତ ଏଇଟା ଭିତ୍ତିହୀନ କଥା। ସିଏ ଆଦୌ ଆମେ କଦାପି କେବେ ବି ସେମିତି କରିନାହୁଁ। ଯଦି ସେମିତି କରିଥାନ୍ତୁ, ଆମ ଗ୍ରାମରେ ପୁରା ଟୋଟାଲ ସଂହତିକୁ ନଷ୍ଟ କଲା ଭଳି କାର୍ଯ୍ୟ କରିନଥାନ୍ତୁ କେବେ। ଆମ ଗାଁରେ 8-10 ପ୍ରକାର ଜାତିର ଲୋକ ମିଶି ଅଛନ୍ତି, ଏଯାବତ ଆମ ସାଥିରେ ଅଛନ୍ତି। ଆଉ ସେ 5 ଜଣ ଦେବାର କ'ଣ ଆପଣ ଜାଣିଥିବେ, ଡେଙ୍ଗା ମୁଣ୍ଡରେ ଠେଙ୍ଗା ବୋଲି କହନ୍ତି। ଯେହେତୁ ଯେଉଁମାନେ କହିଲେ ଯେ ଆମ ଗାଁର ଯେଉଁମାନେ ପୁରୁଖା ବା ଯେଉଁମାନେ ଜାଣନ୍ତି, ସେମାନେ ଯେଉଁମାନେ କହିବାର ତାଙ୍କ ପାଖରେ ସାହସ ଅଛି, ସେମାନେ କହିବାରୁ ହିଁ ତାଙ୍କୁ ବନ୍ଦ କରିବା ପାଇଁ, ତାଙ୍କ ପାଟିକୁ ବନ୍ଦ କରିବା ପାଇଁ ଏହା ହିଁ କରାଯାଇଛି, ଆଉ କିଛି ନୁହେଁ। କାହିଁକିନା ସେ ଜାଣିଛନ୍ତି ଭଲ ଭାବେ, ଏଇ 4-5 ଜଣଙ୍କୁ ଯଦି ଆମେ ତାଙ୍କୁ ମନା କରିବା ବା ଏମିତି ତାଙ୍କୁ ଭୁଲ ଦେଖେଇବା, ତାଙ୍କୁ ଫୋର୍ସ ପକେଇବା, ଯଦ୍ୱାରା କି ତାଙ୍କ ଗ୍ରାମବାସୀ ତାଙ୍କ ଯୋଗୁଁ ବନ୍ଦ ହେଇଯିବ ବୋଲି। କିନ୍ତୁ ପ୍ରଥମ କରିକି ଦେଖନ୍ତୁ, ପୋଖରୀଟା ମୁଁ ଜାଣିବାରେ ମୋ ପିଲାବେଳୁ ମୁଁ ଦେଖୁଛି ପୋଖରୀଟି ଆମର। ଆମେ ଯେମିତି ଏବେ ଆ ପୂର୍ବରୁ ଆପଣ କହୁଥିଲେ ଯେ ଆପଣ କେମିତି ଜାଣିଲେନି, ଆମର ମୁଁ ଜାଣିବାରେ ମୋତେ ଏବେ 30 ବର୍ଷ ହେଲାଣି। ଆମର ପ୍ରତିବର୍ଷ ଗାଁରେ ସରପଞ୍ଚ ହୁଅନ୍ତୁ ବା ଧେଣ୍ଡୁରା ଯୋଗେ ହଉ, ଆମକୁ ଜଣାଇ ଦିଆଯାଏ ଯେ ପୋଖରୀ ନିଲାମ ଯାଉଛି। ଆମ ଗାଁର କାର୍ଯ୍ୟ ଆସନ୍ତି, ପୋଖରୀ ନିଲାମ ଯାହା କିଛି ତା ପାଇଁ ଫର୍ମାଲିଟିସ୍ ଥାଏ ତାକୁ ମେଣ୍ଟେନ୍ କରାଯାଏ। କିନ୍ତୁ ଏପାଳିକ ଆଦୌ କିଛି ସେମିତି କିଛି କରାଗଲା ନାହିଁ। ଆମେ ଯେତେବେଳେ ଜାଣିବାକୁ ପାଇଲୁ ଯେ ସରପଞ୍ଚଙ୍କୁ ଅବଗତ କରାଇଲୁ, ସରପଞ୍ଚ କହିଲେ ନାଇଁ, ସେ ବିଷୟରେ ମୁଁ କିଛି କହିପାରିବିନି, ଯେହେତୁ ସେମାନେ ମୋ ଲୋକ ବା ମୋ ଦଳୀୟ ଲୋକ, ତେଣୁ ମୁଁ ତାଙ୍କୁ ସହଯୋଗ କରିବି। ମୋର ଶ୍ରେଷ୍ଠ ନ୍ୟୁଜ୍କୁ ନମସ୍କାର। ମୋ ପରିଚୟ ହେଲା ସରପଞ୍ଚ, ନା ପ୍ରସନ୍ନ ପ୍ରଧାନ, କୁଲେଇ ଗ୍ରାମ ପଞ୍ଚାୟତ, ବାଣପୁର ବ୍ଲକ, ଚିଲିକା ନିର୍ବାଚନ। ସେଇଟା ମୁଁ କହିବାକୁ ଯାଉଛି। ସେ ଆମର ସେ ନୋଟିସ୍, ପଞ୍ଚାୟତ ପୋଖରୀ, ସେ ପଞ୍ଚାୟତ ପୋଖରୀରେ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ହିସାବରେ ମାଆମାନଙ୍କୁ ନିଲାମ ଦିଆଯାଉଛି। ଗୋଷ୍ଠୀ ଆମର ଡେଙ୍ଗେଇଶୁଣି, ମା ଡେଙ୍ଗେଇଶୁଣି ଗୋଷ୍ଠୀ। ଆମେ 3 ମାସ ହେଲା ଆମେ ନୋଟିସ୍ ଦେଇଥିଲୁ, ସେଥିରେ କେଉଁ କୌଣସି ଗ୍ରୁପ୍ ଆସିଲେନି। ତେଣୁକରି ମା ଡେଙ୍ଗେଇଶୁଣି ଗ୍ରୁପ୍ ଯେତେବେଳେ ଆସିଲେ, ଆମ ପଞ୍ଚାୟତରୁ ଆମେ ନୋଟିସ୍ କରିକି ନିଲାମ ଦେଇଛୁ। ଏକ୍ଜିକ୍ୟୁଟିଭ୍ ଅଫିସର you ସେ ଗ୍ରାମବାସୀ ମୋ ପାଖକୁ ବି ଆସିଲେ। ଏ ଜିନିଷଟା ଯେଉଁ ହେଲା, ଗ୍ରାମବାସୀକି ମୁଁ ବୁଝେଇଲି। ମୁଁ କହିଲି, ବସ, ପୋଖରୀ ତ ଆପଣମାନଙ୍କର, ଏଇଟା ମାଛ ସେମାନେ ଛାଡ଼ିବେ, ଆପଣ ଗ୍ରାମବାସୀ ହିଁ ସେଇଟାକୁ ନେବେ। ଦଳୀୟ ସମସ୍ୟା କିଛି ନାହିଁ। ନାଇଁ, ଅନୁଷ୍ଠାନ ତାଙ୍କ ଭିତରେ କ'ଣ ହେଇଛନ୍ତି ମୁଁ ସେତେ ମୁଁ ଜାଣିନି। ସେ ବି ଆମର ଆବାହକ ଯେଉଁମାନେ ଥିଲେ, ଆମେ ତାଙ୍କୁ ଦେଇଥିଲୁ ଫାଇନାଲ୍ ପାଇଁ, ଉଭୟ ପକ୍ଷ ଫାଇନାଲ୍ କରିଦିଅ ଗ୍ରାମବାସୀ ବସିକି। ସିଏ ଆଉ ଫାଇନାଲ୍ ଫାଇନାଲ୍ ଆମକୁ କିଛି ଦେଲେ ନାହିଁ। ଗ୍ରାମବାସୀ ବି ଆବାହକ ଦେଇଥିଲେ। ସେ ଆବାହକ ଆମକୁ ଆସିକି କହିଲେ, ଗୋଟେ ଦିନ ଡେଟ୍ କଲେ। ମୁଁ କହିଲି, ଏଠି କାହିଁ କରିବା, ଏଠି ଗଳି ଗୋପାଳ ହେବ। ଆପଣମାନେ ଯିବା ଭାରି ମଙ୍ଗଳାଙ୍କ ପାଖରେ, ବଢ଼ିଆ ବଢ଼ିଆ ଭଦ୍ରଲୋକି ବସିକି ଯାହାହେଲେ ଗୋଟେ ଫାଇନାଲ୍ କରିଦେବା, ଏଟା ନିଜ ଗାଁ କଥା। ଚିଲିକାରୁ ସଂଗ୍ରାମ ରୋଡ଼ଙ୍କ ରିପୋର୍ଟ, ନୀଳହ୍ରଦ ଚିଲିକା ଟିଭି।